ଆମ ସରକାର କଥା କହୁଛନ୍ତି, ମୋ ସରକାର କଥା କହୁଛନ୍ତି, ଆମ ଲୋକଙ୍କ କଥା ତ ଟିକେ ଶୁଣନ୍ତୁ, ଆମ କଥା ତ ଟିକେ ଶୁଣିବେ, ଆମର ଗ୍ରିଭାନ୍ସଟାକୁ ଆପଣ ନିଅନ୍ତୁ, କେତେ କନସିଡର କରିପାରିବେ, ପ୍ରୋଭିଜନ ଆପଣ ସେଟାକୁ କରିବେ। ଆମେ ଗୋଟେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିତ୍ୱ ହିସାବରେ ଏଇ ଜାଗାରେ ବସିଛୁ, ଆପଣଙ୍କ ସହିତ ଆମେ କଥାବାର୍ତ୍ତା କରୁ। କୁଚିଣ୍ଡାର 80% ଘର ଦ୍ୱାର ଜମି ବାଡ଼ି ସବୁ ଭଡ଼ା ଦେଇକି ଚଳୁଛନ୍ତି, କିନ୍ତୁ ଏଠି ଚାରି ହାତର ଦୋକାନ ଦେଇକି 8 ଫ୍ୟାମିଲି ଚାରି ହାତ ଦୋକାନରେ 8-10 ଫ୍ୟାମିଲି ଚଳୁଥିଲେ, 30-40 ବର୍ଷର ଦୋକାନ ଆଜ୍ଞା, କେହି ଶୁଣୁନାହାନ୍ତି ଆଜ୍ଞା। ଆମର ପ୍ରଶାସନ ଅନ୍ଧ, ଆମର ନ୍ୟାୟ ନାହିଁ ଏଠି ଆଜ୍ଞା, ଅନ୍ୟାୟ ଚାଲିଛି, ଆଉ ଜବରଦସ୍ତ କରିକିରି ଉଠାଇ ଦେଉଛନ୍ତି, ସେମାନେ କିଛି ବି ଶୁଣୁନାହାନ୍ତି, ଥଇଥାନ ବି କରୁନାହାନ୍ତି ଆଜ୍ଞା। ଜଲ୍ଦି ଏଇଟାର ପ୍ରତିକାର କରାନଯାଏ ତାହେଲେ ଆଗକୁ ଆମର ଏଠି ନିଶ୍ଚୟ ପ୍ରତିହିଂସାର ନିଆଁ ଜଳିବ, ସିଓର ଜଳିବ ଆଜ୍ଞା। ଆଉ ଯେତିକି ଜଳିକି ତାତିକିରି ଅଛନ୍ତି, ଯଦି ସେମାନେ ଭୋକରେ ମରିବେ, କାଲି ସକାଳେ ଯେଉଁ NSCର 2-3 ଜଣ 4 ଜଣ କର୍ମୀ ଅଛନ୍ତି, ସେମାନେ ସବ୍ କଲେକ୍ଟର ଆଉ NSC ଅଫିସର ଆଉ ତହସିଲଦାର, ଏକ୍ଜିକ୍ୟୁଟିଭ ଅଫିସର, ଆଡ଼ିସନାଲ ତହସିଲଦାର, ଏମାନଙ୍କୁ ପୁରା ଲାଗିକିରି ତାଙ୍କ ସାଙ୍ଗରେ NSCରେ 80% ଲୋକ ଏନକ୍ଲୋଜ୍ କରି ରହିଛନ୍ତି, ଆଉ ଏନକ୍ଲୋଜ୍ କରିବା ଭିତରେ ବିଭିନ୍ନ ସମୟରେ ବିଭିନ୍ନ ଦୋକାନୀମାନଙ୍କୁ ଭଙ୍ଗାଯାଇଛି, କିନ୍ତୁ ଭଙ୍ଗାଯାଇନି, ତାଙ୍କୁ ଉଠାଯାଇଛି, କିନ୍ତୁ ତାଙ୍କୁ ଥଇଥାନ କେବେ କରିନାହାନ୍ତି, ଆଜି ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ଥଇଥାନ କରିନାହାନ୍ତି। ଏମାନେ ହାଇକୋର୍ଟରୁ ଗୋଟେ ଅର୍ଡ଼ର ନେଇକି ଆସିଛି, ସେ ଯେଉଁ ଅର୍ଡ଼ରରେ ଲେଖା ଅଛି ଯେ ସେମାନଙ୍କୁ ଥଇଥାନ କରିବା କଥା, କୌଣସି ପ୍ରକାର ବୁଝିଲେ ନାହିଁ, କାଲି ଆନାଉନ୍ସ କରିବା କଥା, କାଲି କୌଣସି କଥା କଲେନି, ଶନିବାର ରବିବାର ଦିନ ଏବେ କରୁଛନ୍ତି, ମାନେ ଏମାନେ ଭାବୁଛନ୍ତି ଯେ ଏଠିକାର ଲୋକମାନଙ୍କୁ ଉଠାଇଦେବୁ, ଯେଉଁ ଗରିବ ଲୋକମାନେ ଆଜି ଜୀବନ ଜୀବିକା ନେଇକି ବଞ୍ଚିଥିଲେ ସେମାନଙ୍କୁ ଉଠାଇଦେବୁ। ଏ ବହୁତ ବଡ଼ ଅନ୍ୟାୟ ହେଉଛି, ଆମ ପ୍ରଶାସନ ଅନ୍ୟାୟ କରୁଛି, ସରକାର ଅନ୍ୟାୟ କରୁଛି, କାରଣ ସବୁ ଜଣାଇଲା ପରେ ବି କୌଣସି ପ୍ରକାର ଲୋକମାନଙ୍କ ପାଇଁ ବ୍ୟବସ୍ଥା କରୁନି, ତାକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି, ଏବଂ ଭାରତୀୟ ଜନତା ପାର୍ଟି ଏ ଯେଉଁ ଶାସନ ଚାଲିଛି, ତାଲିବାନ ଶାସନ ବେଶୀ ଦିନ ରହିବ ନାହିଁ, ସିଧା କ୍ଲିଅର କଟ୍ କହିଦେଉଛି। OPL ଆକ୍ଟ ଅନୁସାରେ, ସରକାରଙ୍କ ନିୟମ OPL ଆକ୍ଟ ଅନୁସାରେ ଏଇଟାକୁ ଏଭିକ୍ଟ କରାଯାଉଛି, ଆ ପୂର୍ବରୁ ତାଙ୍କୁ ନୋଟିସ୍ ବି ଜାରି କରାଯାଇଛି, ସେଥିପାଇଁ ସମ୍ପୂର୍ଣ୍ଣ ସମୟ ବି ଦିଆଯାଇଛି, ତେଣୁକରି ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଏଇ ଯୋଗ ଆଜି ଏଭିକ୍ଟ କରାଯାଉଛି, ତାଙ୍କୁ ଥଇଥାନ କରାଯିବ। ସେଥିପାଇଁ UNSC ଏବଂ ଅନ୍ୟମାନଙ୍କ ସହିତ ଯୋଜନା କରି ତାଙ୍କ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି, ସେମାନଙ୍କୁ ଥଇଥାନ କରିବାର ବ୍ୟବସ୍ଥା କରାଯିବ। ଏଇଟା କୁଚିଣ୍ଡା ଟାଉନ୍ର ଷ୍ଟେଟ୍ ବ୍ୟାଙ୍କରୁ ଆପଣଙ୍କର ଗୋଲେଇ ଛକ ମଧ୍ୟରେ ଯେଉଁ ଥିବା ସରକାରୀ ଜାଗା ପତିତ ଜାଗାକୁ ଏଭିକ୍ କରାଯାଉଛି। ଏଠି ଅଛନ୍ତି 12 ଜଣ, ଆଉ ଏ 12 ଜଣ 12ଟା ଦୋକାନକୁ ଲୋକଙ୍କୁ ସଚେତନ